ସାଉଣ୍ଡ ହଉଛି ଗୁଁ ସାଉଣ୍ଡ କୁଲର କ'ଣ ହବ ଏବେ ହବନି ଖୋଲିଲେ ହବ ଏବେ ହବନି କୁଲର ଦେଖ ସ୍ୱାଇପ୍ ମେସିନ୍ କୋଉଟା ଅଛି ଅଛି ଓକେ ଫଟୋ ଗୋଟେ ଦବ ଆ ନବୁ ତ କାଲି ବେଳ ଯୋଉ ଆଗ ଦେଖିବୁ ଆଉ ଗୋଟେ ନହେବ କାଲି ଦେଖିକି ଜଗନ୍ନାଥ ଆମର ଆମେ ଡାଇରେକ୍ଟ ଅଟୋରେ ନେଇକି ଗଲେ ବାଳ ନେଇକି ଯିବୁ ଆଉ ଅଟୋରେ ନେଇକି ଯାଇକି ଆଉ କେତେଟା ପଡ଼ିବ ଭାଇ କୋଉଟା ମେସିନ୍ଟା ମେସିନ୍ଟା ପଡ଼ିବ ସ୍ୱାଇପ୍ ମେସିନ୍ଟା ସ୍ୱାଇପ୍ ମେସିନ୍ କାହିଁକି ନାଇଁ ସ୍ୱାଇପ୍ ମେସିନ୍ ମନା କଲେ କହିଲେ ଅଛି ବା କ'ଣ କହିଲେ ଆରେ ତୁ ନବୁ କି ଅଟୋଟା ଆଇଲେ ନା ଏ ଅଟୋ ଆଇଲା ଆରେ ତ ପଚାର ଆଗ କ'ଣ ନବୁ ଗ୍ରାଇଣ୍ଡର କେତେ ଆସୁଛି ଯେ ଗ୍ରାଇଣ୍ଡର ଅଛି 6500 4400 3800 କେତେ 750 ୱାଟ୍ ହଁ ଗ୍ରାଇଣ୍ଡର ନବୁ କି ଗ୍ରାଇଣ୍ଡର ଗ୍ରାଇଣ୍ଡରଟା କ'ଣ ଆମେ ହାତ